ପ୍ରତିନିଧି ସବୁବେଳେ ଯିଏ ବି ଜନତାଙ୍କ ପ୍ରତିନିଧି ରହିବ ବା ରାଜନୀତି କରିବ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଲୋକ ହେଉଛି ମାଲିକ। ଗଣତନ୍ତ୍ରରେ ଜନତା ହେଉଛି ମାଲିକ। ଆମେ ଯଦି ଜନତାଙ୍କ କଥାଟାକୁ ଉଠେଇବାନି, ତାଙ୍କର ସମସ୍ୟାଟାକୁ ଯଦି ଆମେ ଠିକ୍ ଭାବରେ ରଖିବାନି ସରକାରଙ୍କ ପାଖରେ, ତାହେଲେ ଏ ସମସ୍ୟା ସମାଧାନ ହେବ? ଆପଣ ଜାଣନ୍ତୁ, ଇଏ ଦୀର୍ଘ ବର୍ଷର ସମସ୍ୟା। ଆଜିକି ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ 3 ଥର ଆଲୋଚନା ବି କରିଛନ୍ତି। ଏଇ ଜମି ଜମା ସମସ୍ୟା, ପୁରୀ ସହର, ପୁରୀ ସଦର ଅଞ୍ଚଳ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ଜମି, ମଠ ବାଡ଼ି ଜମି, ମ୍ୟୁନିସିପାଲିଟି ଜମି, ସରକାରୀ ଜମି, ଏଇ ଯେଉଁ ଜମିରେ ସବୁ ଲୋକମାନେ ପଟ୍ଟା ପାଇଥିଲେ ବା ତାଙ୍କର ଆଇନ ତ ସବୁ ଠିକ୍ ଥିଲା, କିନ୍ତୁ ହଠାତ୍ ତାକୁ ସରକାର ତାକୁ କାଢ଼ିଦେଲେ, ମାଲିକାନା ସତ୍ତ୍ୱ ନେଇଗଲେ। ସେ ଦୃଷ୍ଟିରୁ ଏ ସମସ୍ୟାରେ ଲୋକମାନେ ସମସ୍ତେ ଏତେ ହଇରାଣ ହରକତ ହେଉଛନ୍ତି ଯେ ସେମାନେ ଚିନ୍ତା କରୁଛନ୍ତି ଯେ ଇଏ ସମସ୍ୟାର ସମାଧାନ ହେଇପାରିବ କି ନାହିଁ। ଏମିତି ଗୋଟେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି। ସେଥିପାଇଁ ମୋର ଥିଲା ଜବାବ, ଯେତେବେଳେ ମୁଁ ବୁଲୁଛି ଇଏ, ମୁଁ କହୁଛି, ଭାଇ, ଥରେ ତୁମେ ମୋତେ ନିର୍ବାଚିତ କର, 100 ଦିନରେ ମୁଁ ଏଇ ସମସ୍ୟା ସମାଧାନ କରିଦେବି।